ଚାଲ। ମାଷ୍ଟର ବାବୁ, ମୋ ପୁଅ କେମିତି ଅଛି? କେମିତି ଅଛି ସେ? ଆପଣ ଧୈର୍ଯ୍ୟ ଧରନ୍ତୁ। ବହୁତ ରକ୍ତ ଦେହରୁ ବାହାରି ଯାଇଛି। ଯେତେ ରକ୍ତ ଦରକାର ହେବ, ମୁଁ ଦେବି। କିନ୍ତୁ ଆପଣଙ୍କ ରକ୍ତ ତ ମିଶିଲାଣି। ତାହେଲେ କଣ କରିବା? କେଉଁଠୁ ଆସିବ ରକ୍ତ? ଯେତେ ଟଙ୍କା ଖର୍ଚ୍ଚ ହେବ, ମୁଁ ଖର୍ଚ୍ଚ କରିବି। ମୋ ପୁଅକୁ ବଞ୍ଚାଇ ଦିଅନ୍ତୁ। ମୋ ହାତରେ କିଛି ନାହିଁ। ସେ ଈଶ୍ୱରଙ୍କୁ ଡାକନ୍ତୁ, ସେ ଯାହା କରିବେ। ଭାବିଥିଲି ମୋ ରକ୍ତଟା ଖାପ ଖାଇବ, କିନ୍ତୁ ସେଇଟା ବି ହେଲାନି। ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମ ରକ୍ତ ସିନା ମିଶିଲାନି, ପିଲାମାନେ ଅଛନ୍ତି, ସେମାନଙ୍କ ରକ୍ତ ମିଶି ଯାଇପାରେ। କଣ କହୁଛନ୍ତି, ମାଷ୍ଟର ବାବୁ? ମାନେ ଆମ ପିଲାର, ଆମ ସବୁଯାକ ପିଲାଙ୍କ ରକ୍ତ ପରୀକ୍ଷା ପାଇଁ ଦିଆଯାଇଛି। ମୋ ମନ କହୁଛି, କାହାର ନା କାହାର ରକ୍ତ ନିଶ୍ଚୟ ମିଶିଯିବ। ନା, ତାହା କେମିତି ହେବ? ମୋ ପୁଅ ଦେହରେ 12 ବୁଲା ପିଲାଙ୍କ ରକ୍ତ ମିଶିବ? ମୁଁ ପଛେ ଅନ୍ୟ କେଉଁଠୁ ରକ୍ତ ଯୋଗାଡ଼ କରିବି, ହେଲେ ଗୋଟେ ମୁସଲମାନ ପିଲାର ରକ୍ତ ମୋ ପୁଅକୁ ଦେଇପାରିବି? କାହାକୁ ମୁସଲମାନ କହୁଛନ୍ତି? ସେମାନେ ଏକ ସାଙ୍ଗରେ ପଢୁଛନ୍ତି, ଏକ ସାଙ୍ଗରେ ଖେଳୁଛନ୍ତି। ସେମାନଙ୍କ ଭିତରେ କିଛି ଭେଦଭାବ ନାହିଁ। କାହିଁକି ତମେ ସେମାନଙ୍କୁ ଧର୍ମ ନାମରେ ଦୁଇ ଭାଗ କରିଦଉଛ? ହିନ୍ଦୁ ମୁସଲମାନ ଦିଟା ରକ୍ତ କେମିତି ଏକାଠି ହବ? ଏତେ ଅନ୍ୟାୟ ବସୁଧା ସହିପାରିବନି, ମାଷ୍ଟର ବାବୁ। କାହାକୁ ଅନ୍ୟାୟ ବୋଲି କହୁଛନ୍ତି? ହିନ୍ଦୁ ମୁସଲମାନ ହୋଇ ଜନ୍ମ ହେବା କଣ ଅନ୍ୟାୟ? ଧନୀ ଗରିବ ହୋଇ ଜନ୍ମ ହେବା କଣ ଅନ୍ୟାୟ? ଜନ୍ମ ବେଳେ ତାର ଗୋଟାଏ ମାତ୍ର ପରିଚୟ ଥାଏ କି ସେ ମଣିଷ ଛୁଆ। ବୟସ ବଢିଗଲା ପରେ ଆପଣମାନେ ନିଜ ନିଜର ସୁବିଧା ପାଇଁ ଇଏ ସେମାନଙ୍କୁ ମାରି, ସେମାନଙ୍କ ଉପରେ ମୋହର ମାରି ଦିଅନ୍ତି, ଇଏ ହିନ୍ଦୁ, ସେ ମୁସଲମାନ ଆଉ କିଏ ଖ୍ରୀଷ୍ଟିଆନ। ତା ବୋଲି କଣ ମୋ ପୁଅ ଦେହରେ ଅଛବ ପିଲାର ରକ୍ତ ମିଶିବ? ନା, ତାହା କେବେ ହେଇପାରିବନି। ଗାନ୍ଧୀ ମହାତ୍ମା ଏତେ କଥା ବୁଝେଇଲେ, ତାଙ୍କ କଥାରୁ କିଛି ବୁଝିପାରିଲନି? ପ୍ରଧାନ ବାବୁ, ଏବେ ବି ସମୟ ଅଛି। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସେମାନେ କାଦୁଅ ମେଞ୍ଚା, ଯେମିତି ଗଢିବାକୁ ଚେଷ୍ଟା କରିବେ, ସେମିତି ଗଢି ପାରିବେ। ମୋ ମୁଣ୍ଡରେ କିଛି ବସୁନାହିଁ। ମୁଁ କହିଦେଇଛି ମାନେ କହିଦେଇଛି। କାହିଁକି ପିଲାଗୁଡ଼ିକୁ ନଷ୍ଟ କରୁଛନ୍ତି? ସେମାନେ ମାଙ୍କଡ଼ ଛୁଆ ନୁହନ୍ତି କି ଚଢ଼େଇ ଛୁଆ ନୁହନ୍ତି। ସେମାନେ ମଣିଷ ଛୁଆ। ସେମାନଙ୍କ ଦେହରେ ମଣିଷର ରକ୍ତ ବହୁଛି। କଣ ହେଲା, ଡାକ୍ତର ବାବୁ? ମିଶି ଯାଇଛି। ଗୋଟେ ପିଲା ରକ୍ତ ମେଳ ଖାଉଛି। କାହା ରକ୍ତ, ଡାକ୍ତର ବାବୁ? ଆଚ୍ଛା, ବୁଲା କିଏ? ଏଇ ପିଲା, ଏଇ ପିଲା ଆଜ୍ଞା।